ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ମିନି ବ୍ଲଗ୍କୁ। ଆକ୍ଚୁଆଲି ଆମର ଆଜି ବାଟ ଓଷା ଥିଲା, ସୋ ବୋଉ ବି ଆଜି ପୂଜା ରଖିଥିଲା। ଆଉ ଏଠି ମୁଁ ଜବର ଜବର ହେଇ କ'ଣ କହୁଛି ନିଜେ ବି। ବୋଉ ଏଠି ପିଠା ବନଉଥିଲା, ସୋ ମୁଁ ବି ଆସି ଟିକେ ବୋଉକୁ ସାହାଯ୍ୟ କରିଦେଲି ଏମିତି ବେଲିକି। ତ ଦୁଇ ଜଣ ବନେଇଲେ ଜଲ୍ଦି ସରିଯିବ। ସୋ ବୋଉ ଯାଇକି ବି ସେଇ ସମୟରେ ଛାଣିଦେଲା। ତ ଦେଖନ୍ତୁ, ଇଏ ମୋ ଲକ୍ଷ୍ମୀପାଦ ଗୋଡ଼କୁ, ଇଏ ହେଉଛନ୍ତି ଆମ ଭାଉଜ ରାଣୀ। ଆଜି ଯେହେତୁ ତାଙ୍କର ପୂଜା ଥିଲା, ତ ସେ ସମସ୍ତଙ୍କୁ ଅଳତା ଲଗାଇ ସାରିବା ପରେ ମୋତେ ବି ଡାକିଥିଲେ ଆଉ ଲଗାଇ ଦେଇଥିଲେ। ତ ଆ ଭିତରେ ବି ରାତି ହେଇଯାଇଥିଲା ଆଉ କୋଠି ବି କଟା ହେଉଥିଲା। ଆମ ଆଡ଼େ ତ ଏମିତି ହିଁ କୋଠି କଟାଯାଏ। ଆପଣଙ୍କ ଆଡ଼େ କେମିତି କୋଠି କଟାଯାଏ, ଆପଣମାନେ କମେଣ୍ଟରେ କହିବେ। ଫାଇନାଲି କୋଠି କଟା ସରିଗଲା ଆଉ ଚିତା ବି ପଡ଼ିଗଲା। ତ ଠାକୁର ବସେଇବା ପାଇଁ ଆସିଗଲେ, ଠାକୁର ବି ବସେଇ ଦେଲେ। ଆମ ଆଡ଼େ ଏମିତି ହିଁ ଠାକୁର ବସାନ୍ତି। ତ ସିନ୍ଦୁର ଦେଇକି, ଫୁଲ ଦେଇକି, ଗୁଆ ଦେଇକି ପୁରା ଫାଇନାଲି ଠାକୁର ବସା ବି ହେଇଗଲେ। ତ ସବୁ ମାଆ ମାନେ ଏଠି ନମସ୍କାର କରି ଯମରାଜଙ୍କୁ ଡାକିକି ବସିଗଲେ ପ୍ରାର୍ଥନାରେ। ଆଉ ଆ ଭିତରେ ଆମର ବହି ବି ପଢ଼ା ଚାଲିଥିଲା। ଆମର ଏତିକି ଲୋକ ହିଁ ଗୋଟେ କୋଠିରେ କରନ୍ତି, ଆମ ଗୋଟେ ପଡ଼ାର ଲୋକ ସମସ୍ତେ। ବହୁତ ଖୁସି ଲାଗେ ଆମମାନଙ୍କୁ ଏସବୁ ଦେଖିକି। ଆମ ବୋଉକୁ ଦେଖ, ବହୁତ ଶୀତ ତାକୁ। ତ ସମସ୍ତେ ଏବେ ଭୋଗ ଦେଇଦେଲେ ଠାକୁରଙ୍କ ପାଖରେ ଯେଝା ଯେଝା ଡାଲାରୁ। ତ ଭୋଗ ଦେବା ପରେ ସମସ୍ତେ ଧୂପ ଦୀପ ବୁଲେଇ ନିଜ ନିଜର ମନସ୍କାମନା ଜଣାଇବା ପାଇଁ ନମସ୍କାର କରିଦେଲେ ଯମରାଜଙ୍କୁ। ଆଉ ଇଏ ହେଉଛି ମୋର ସ୍କୁଲ ଫ୍ରେଣ୍ଡ, ଅତି କ୍ଲୋଜ୍। ଆଉ ଇଏ କେତେ ଲାଜ କରୁଛି ଦେଖ। ଆମମାନେ ଏଠି ବସିକି ଅନେଇଛୁ କେତେବେଳେ ପୂଜା ସରିବ, ଭୋଗ ଆସିବ, ଆମେ ଖାଇବୁ। କାଙ୍ଗାଳି ଦଳ ଆମେ। ଆଉ ୟାକୁ ଦେଖ କେତେ ଲାଜ କରୁଛି। ଫାଇନାଲି ଭୋଗ ତସଲା ଆସିଗଲା ମୋ ହାତକୁ। ଆଉ ମୁଁ ଭୋଗ ବାଣ୍ଟିବି କ'ଣ, ଇଏ ଛୁଆ ମୋତେ ଚଢ଼ି ଚାଢ଼ି ଆଉ ରଖିନାହାନ୍ତି। ମୋତେ ଖାଇଯିବେ ନା କ'ଣ, ଏମିତି ହେଉଛନ୍ତି। ଆଉ ଇଏ ଭୋଗ ବି ଚକଡ଼ି ହେଉନି, ମୁଁ ବି ଚକଡ଼ିନି, ଖାଲି ଗୋଳେଇକି ସେଇଥିରେ ଟିକେ ଟିକେ ସମସ୍ତଙ୍କୁ ଦେଇଦେଉଛି। ଇଏ ଛୁଆ ବି କମ୍, ଥରେ ଲେଖା ଖାଇ ଦୁଇଥର ଲେଖା ହାତ ବଢ଼େଇଲେଣି। ଟିକେ ପିଲା କମିଲା ଆଉ କ୍ୟାମେରାମ୍ୟାନ୍ ଯେ ଟିକେ ହସେଇ ଦେଲେ ମୋତେ। ତ ଇଏ ପିଲା କେତେ ଲାଜ କରୁଛି ଦେଖ। ଆଉ ଇଏ ସବୁ ଆସିଗଲେ ଆମ କାଙ୍ଗାଳି ଦଳ, ଯିଏ ସବୁ ଭୋଗ ଖାଇବା ପାଇଁ ସନ୍ଧ୍ୟାବେଳୁ ଆସିକି ଅପେକ୍ଷା କରିଛନ୍ତି ଶୀତରେ। ଆଉ ଭୋଗ ଖାଇଦେଲି। ମୁଁ ଏବେ ଚାଲିଲି ସମସ୍ତଙ୍କୁ ବାଣ୍ଟିବା ପାଇଁ, ଯେଉଁମାନେ ରୋଡ଼ରେ ଥିଲେ। ଆଉ ସମସ୍ତଙ୍କୁ ମୁଁ ବୁଲି ବୁଲି ଭୋଗ ବାଣ୍ଟିଦେଲି। ଆଉ ଏ କାଙ୍ଗାଳି ଦଳମାନେ ମୋ ପଛ ଛାଡ଼ୁ ହିଁ ନାହାନ୍ତି, ଫିର୍ ଭୋଗ ଖାଇବି। ଆଉ ମୁଁ ବି ଏମାନଙ୍କୁ କହୁଛି, ରୁହ, ଭୋଗ ବାଣ୍ଟି ସାରେ, ଯାହା ବଳିବ ଖାଇବା। ଆଉ ଫାଇନାଲି ମୁଁ ସମସ୍ତଙ୍କୁ ଦେବା ପରେ ବହୁତ ସାରା ଭୋଗ ବଞ୍ଚିଥିଲା। ସୋ ଆମେ ଭାବିଲୁ ସମସ୍ତେ ମିଶିକି ଖାଇଦେବା। ତ ମୁଁ ଡାକିନେଲି ସେ। ଆଉ ଦେଖ ଏମାନେ ଯେମିତି ହେଉଛନ୍ତି, ତ ଭୋଗ ହିଁ ଖାଇନାହାନ୍ତି କେବେ। ସେ କେମିତି ମାଡ଼ଗୋଳ ହେଇକି ଆଉ ରଖିନାହାନ୍ତି, ମଝିରେ ରୋଡ଼ରେ ବସିକି ଆମର ଗୋଟେ ଟାଇପ୍ର ଖୁସି। ଆଉ ଆମ ଘରେ ତ ଓଷା ହେଲେ ଆମେ ଏମିତି ହିଁ ଏନ୍ଜୟ କରୁ। ଆପଣମାନେ କରନ୍ତି କି ନାହିଁ, କମେଣ୍ଟରେ କୁହନ୍ତୁ। ଫାଇନାଲି ମୋର ଓଷା ସରିଯାଇଥିଲା, ସେ ମୋତେ ଝାଡ଼ି ଦେଇଥିଲା। ଆଜିର ବ୍ଲଗ୍ ଏଇଠୁ ମୁଁ ଏଣ୍ଡ କରୁଛି। ବାଏ।